ଶହେ ଜଣ ପିଲା କୋଚିଂରେ ଥିଲେ, 14 ଜଣ ପିଲା ଏଭବ୍ 600 ରଖିଛନ୍ତି, 18 ଜଣ ପିଲା ଏଭବ୍ 695 ରଖିଛନ୍ତି, ସତ୍ୟଜିତ ନାୟକ ହାଏଷ୍ଟ ମାର୍କ ରଖିଛି 665। ଆମେ ଆଶା କରୁଛୁ ଏ ବର୍ଷ ପାଖାପାଖି 20-22ଟା ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରନ୍ତି, ବଟ୍ ମୁଁ ଆଶା କରୁଥିଲି ପାଖାପାଖି 30ଟା କରିବ ବୋଲି। ମୁଁ ଆପଣମାନଙ୍କୁ ଭରସା ଦେଉଛି ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ 40ରୁ ଅଧିକ ରେଜଲ୍ଟ ଦେବା ପାଇଁ। ମୁଁ ଆଗାମୀ ବର୍ଷରେ ଚେଷ୍ଟା କରିବି। ମୁଁ ଏକ ବର୍ଷ ହେଲା ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଉତ୍ତୀର୍ଣ୍ଣ କରିବା ପାଇଁ ପ୍ରିପେୟାର କରୁଥିଲି, ତ ଆଜି ନିଟ୍ ଏକ୍ଜାମ୍ରେ ମୋର 720ରୁ 665 ମାର୍କ ଆସିଛି। ତ ଇନଷ୍ଟିଚ୍ୟୁଟ୍ର ଏକ୍ସପେକ୍ଟେସନ୍ ଅନୁସାରେ ଆଉ 10-15 ମାର୍କ ହେଇଥିଲେ ଆଉ ଟିକେ ଖୁସି ହେଇଥାନ୍ତି, ତଥାପି ଯେତିକି ବି ଅଛି ତା ଦେହରେ ବହୁତ ଖୁସି ଅଛି। ତ ଏଇ ସଫଳତାରେ ମୁଁ ମୋ ନିଜର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ, ପିତାମାତା ତଥା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଟେଟ୍ରାଡନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା, ଙ୍କୁ ମୋର ପ୍ରମୁଖ ଶ୍ରେୟ ଦେବାକୁ ଚାହିଁବି। ମୁଁ ନିଟ୍ 2022ରେ 642 ନମ୍ବର ରଖି 6020 ରାଙ୍କ ରଖିଛି ଅଲ୍ ଇଣ୍ଡିଆ। ଶ୍ରେୟ ମୋ ଅଜା, ଭାଇ, ତ୍ରିଦେବ ସାର୍, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍, ବାପା ମା, ଘର ପରିବାର ସମସ୍ତେ ତ ଉତ୍ସାହିତ ହୋଇଛନ୍ତି। ମୁଁ ମୋର ପ୍ଲସ୍ ଟୁ ସାଇନ୍ସ କୋର୍ସ ସୌର ଶ୍ରୀରାମ ସାଇନ୍ସ ରେସିଡେନ୍ସିଆଲ କଲେଜ ବାଲେଶ୍ୱରରେ କରିଥିଲି। ଆମ ଚେୟାରମ୍ୟାନ୍ ଯିଏକି ରକି ସାର୍, ସିଏ ମୋତେ ଅପରଚୁନିଟି ଦେଇଥିଲେ ଏଇ ନିଟ୍ ପାଇଁ ପଢ଼ିବା ପାଇଁ, ଏବଂ ମୁଁ ଚୁଜ୍ କରିଥିଲି ଟେଟ୍ରାହେଡ୍ରନ୍, ଆଉ ଯେଉଁଥିପାଇଁ କି ମାନେ ତ୍ରିଦେବ ସାର୍ଙ୍କ ଗାଇଡ଼େନ୍ସ ପାଇଁ। ତ୍ରିଦେବ ସାର୍ଙ୍କ ଗାଇଡ଼େନ୍ସ ମୋତେ ଏମିତି ଲାଗେ କି ଯେଉଁଟାକି ମୋ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ସେମାନେ ମୋତେ ଅଧିକ ଗାଇଡ଼େନ୍ସ ଦେଇପାରିବେ, ଆଉ ସେଥିପାଇଁ ମୋର ପ୍ରଥମ ଶ୍ରେୟ ମୁଁ ମୋର ଟିଚର୍ସ ଯେଉଁମାନେ ମୋର ପ୍ରାଇମେରୀ ଠାରୁ ଆଜି ଯାଇ ମୋତେ ପଢ଼ିଛନ୍ତି, ଏବଂ ମୋର ଅଲ୍ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ଆଣ୍ଡ ମୋ ପ୍ୟାରେଣ୍ଟସ୍ ଏବଂ ମୋ ଭାଇ ଅଲ୍ସୋ, ଏବଂ ଥ୍ୟାଙ୍କସ୍ ଟୁ ଅଲ୍, ଥ୍ୟାଙ୍କସ୍ ଟୁ ତ୍ରିଦୀପ ସେ, ଥ୍ୟାଙ୍କସ୍ ଟୁ ଟେଟା ହେଲ୍ଥ ଇନଷ୍ଟିଚ୍ୟୁଟ୍। ମୋର ନିଟ୍ ମାର୍କ 623 ଅଛି, ଆଉ ଅଲ୍ ଇଣ୍ଡିଆ ରାଙ୍କ 11709। ହଁ, ମୁଁ ବହୁତ ଖୁସି ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କୋଶ୍ଚିନ୍ ବାୟୋ ଟିକେ ଟପ୍ ରହିଗଲା। ସଫଳତାର ଶ୍ରେୟ ପ୍ରଥମେ ଟେଟ୍ରାହେଡ୍ରନ୍ର ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ ଦେବି, ତାପରେ ମୋ ବାପା ମା, ତାପରେ ଆମର ଅଲଗା ଟିଚର୍ ମାନେ ଆମ ଇନଷ୍ଟିଚ୍ୟୁଟ୍ର ସେମାନଙ୍କୁ।